ଓଡ଼ିଆ ପଖାଳକୁ ଏବେ ଆନ୍ଧ୍ର ଲେମ୍ବୁ ଭରସା। ବଜାର ଭିଡ଼ରୁ ସବୁଠୁ ଛୋଟିଆ ସ୍ଥାନ ନେଉଥିବା ଲେମ୍ବୁ ବ୍ୟବସାୟୀ ପାଖରେ ଏବେ ବଡ଼ ଶୂନ୍ୟ ସ୍ଥାନ, କାରଣ ଲେମ୍ବୁର ଦାମ ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଗୋଟିଏ ଲେମ୍ବୁକୁ 10 ଟଙ୍କା। ଦାମ ଶୁଣି ମୁହଁ ଖଟା କରି ଫେରୁଛନ୍ତି ଗ୍ରାହକ। ଖୁଚୁରା ପଇସାରେ ମିଳୁଥିବା ଲେମ୍ବୁ ପାଇଁ ଆଗରୁ ଖଚାଖଚ ଭିଡ଼ ହେଉଥିଲା, ହେଲେ ସେହି ଲେମ୍ବୁ ଏବେ ଆକାଶ ଛୁଆଁ। ଲେମ୍ବୁ ଆଜ୍ଞା, ଗୋଟେ ଲେମ୍ବୁର ଦାମ ହେଉଛି 2 ଟଙ୍କା ଥିଲା ଆଜ୍ଞା, ବର୍ତ୍ତମାନ ଆଜ୍ଞା 10 ଟଙ୍କା ଲେମ୍ବୁର ଦାମ ଆଜ୍ଞା। ପଖାଳ ଭାତକୁ ଲେମ୍ବୁ ଲୋଡ଼ା ଆଜ୍ଞା, କ'ଣ କରିବା କୁହନ୍ତୁ। ଆଜିକାଲି ଦେଖୁନାହାନ୍ତି ପେଟ୍ରୋଲ ରେଟ୍ ବଢ଼ିଲାଣି, ମଧ୍ୟ ଲେମ୍ବୁ ରେଟ୍ ବଢ଼ିଲା ଆଜ୍ଞା। ଲେମ୍ବୁ ନଥିଲେ ଚଳିବନି ଆଜ୍ଞା। କୃଷିମନ୍ତ୍ରୀ କହୁଛନ୍ତି ଲେମ୍ବୁର ଦାମ ମାତ୍ର 1 ଟଙ୍କା ଗୋଟେ କରିବା କଥା, ମାତ୍ର ବର୍ତ୍ତମାନ ଏବେ 10 ଟଙ୍କା। ଆଗେ ତ ଲେମ୍ବୁ ଗୋଟେ 2 ଟଙ୍କା ଲାଗେ ମିଳୁଥିଲା, ଆଉ ଏବେ ତ ଖରାଦିନ ତ ଲେମ୍ବୁ ନିହାତି ଦରକାର, କିଣା ପଡ଼ିବ ଆଗା। ହେଲେ ଏଇଟା ସର୍ବତ ତମର ପଖାଳ ସବୁରେ ଲେମ୍ବୁ ଦରକାର, 10 ଟଙ୍କା ହେଲେ ଲୋକ ଖାଇବା ଆଗ, 5 ଟଙ୍କାଟେ ହେଲେ ବି ଖାଇବା। ସରକାର ଏକଚୁଆଲି 1 ଟଙ୍କାଟା 2 ଟଙ୍କା କରିବା କଥା, ଆଉ 10 ଟଙ୍କା ଦେଉଛେ ବୋଲେ ଆଉ କିଣିବା ଲୋକ ତ ନେବାକୁ ପଡ଼ୁଛି ଏକା। କ'ଣ କରିବ, ବ୍ୟବସାୟୀଙ୍କ କହିବା ଅନୁସାରେ ଆଗରୁ 3ଟା ଲେମ୍ବୁକୁ 10 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ବର୍ତ୍ତମାନ ଗୋଟିକୁ 6 ଟଙ୍କା କିଣା ପଡ଼ୁଛି। ଏହା ସାଙ୍ଗକୁ ଗାଡ଼ି ଭଡ଼ା ମିଶିଲେ ଦର ବଢ଼ିଯାଉଛି। ଏବେ ଲେମ୍ବୁ ପାଇଁ ଆନ୍ଧ୍ର ଉପରେ ଭରସା କରୁଛନ୍ତି ବ୍ୟବସାୟୀ, ଯାହା ବିଧାନସଭାରେ କୃଷିମନ୍ତ୍ରୀ ଦେଇଥିବା ବୟାନ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। କୃଷିମନ୍ତ୍ରୀ କହିଥିଲେ ଓଡ଼ିଶାର ସବୁଠୁ ଅଧିକ ଲେମ୍ବୁ ଉତ୍ପାଦନ ହେଉଛି, କିନ୍ତୁ ଏବେ ଚଢ଼ା ଦରରେ ଆନ୍ଧ୍ରରୁ ଆସୁଛି ଲେମ୍ବୁ। ଆଗର ବାସ୍ତା 1000, 1200, 1500, 1600, 2000 ଏମିତି ଥିଲା। 1000 ଲେମ୍ବୁ ବାସ୍ତା 2 ଟଙ୍କା ଥିଲା, 3 ଟଙ୍କା ବିକ୍ରି ହେଉଥିଲା, 3ଟାକୁ 10 ଟଙ୍କା ବିକ୍ରି ହେଉଥିଲା। ଏବେ କିଣା ପଡ଼ୁଛି 6 ଟଙ୍କା 8 ଟଙ୍କା, 5 ଟଙ୍କା 70 ପଇସା ଗୋଟେ ପିସ୍ ବିକିବା ପାଇଁ ବେଶୀ ବିଜା, ଲୋକମାନେ ସାଙ୍ଗେ ସବୁବେଳେ ଝଗଡ଼ା ଝାଣ୍ଟି। ସବୁଠୁ ଦୁଃଖ ପରିତାପର ବିଷୟ ଯେ ଓଡ଼ିଶା ଲେମ୍ବୁ ଉତ୍ପାଦନରେ 1 ନମ୍ବର, କିନ୍ତୁ ଓଡ଼ିଆମାନଙ୍କର ପଖାଳ ଏବଂ ଯେଉଁ ପଖାଳ ପାଇଁ ଆମେ ଗର୍ବିତ, ସେଥିପାଇଁ ଯେଉଁ ଲେମ୍ବୁର ଆବଶ୍ୟକ, ତଥା ଖରାଦିନେ ଗ୍ରୀଷ୍ମ ଦିନେ ସମସ୍ତଙ୍କ ପାଇଁ ଲେମ୍ବୁ ଏକ ଅପରିହାର୍ଯ୍ୟ ଜିନିଷ। ସେହି ସମୟରେ 2 ଟଙ୍କାର ଲେମ୍ବୁ 10 ଟଙ୍କା ଯାଇଁରୁ ବି ଠିକ୍ ଭାବରେ ଦରୁଅ କି ରସ ବାହାରୁ ନାହିଁ, ଏବଂ ସରକାରଙ୍କର ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ, କୃଷି ବିଭାଗର କୌଣସି ନିୟନ୍ତ୍ରଣ ନାହିଁ। ଓଡ଼ିଆ ପଖାଳକୁ ଭରସା ଏବେ ଆନ୍ଧ୍ର ଲେମ୍ବୁ, ଗୁଣାକୁ 5 ଗୁଣା ଦର ଦେଇ ଏବେ ବେହାଲ ଗ୍ରାହକ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଇଏ ଦର ବୃଦ୍ଧି ପଛରେ ଦାୟୀ କିଏ, ଦଲାଲ ନା ଖୁଦ୍ କୃଷି ବିଭାଗ? ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷ ବୋରିଗୁମାରୁ ଅମୃତ ଖୋସଲାଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।